ଉପାନ୍ତ ଇଲାକା ବା ମାଓ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ରାଜ୍ୟ ସରକାରଙ୍କ ଯୋଜନା ପାଣିର ଗାର। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ତଳଗୁମାଣ୍ଡି ପଞ୍ଚାୟତ ବିଝାଘାଟି ଗାଁ ଏହାର ଜ୍ୱଳନ୍ତ ଉଦାହରଣ। ଗାଁରେ ପ୍ରାୟ 30 ପରିବାର ବସବାସ କରନ୍ତି। ଗାଁକୁ ରାସ୍ତା କହିଲେ ତଳଗୁମାଣ୍ଡି ଗାଁ ପାଖରେ 2-2 ବିଜୁ ସେତୁ ଯୋଜନାର ବ୍ରିଜ ନିର୍ମାଣ ଆଳରେ କାମକୁ ଅଧାରେ ଛାଡ଼ି ପଳାଇଛନ୍ତି କଣ୍ଟ୍ରାକ୍ଟର ବାବୁ। ସେ ବ୍ରିଜ ତଳପଟେ ଦେଇ ସବୁଦିନ ଯାତାୟତ କରୁଛନ୍ତି ବିଝାଘାଟି ଗାଁ ଲୋକ। ବ୍ରିଜରୁ 4 କିଲୋମିଟର ପାଦଚଲା ରାସ୍ତା ପରେ ଦିଶେ ଗାଁ। ପାଣି ପାଇ ରାସ୍ତା ପାଇ ବହୁତ ଆମର ଅସୁବିଧା ହେଉଛି। ନେତା ମନ୍ତ୍ରୀ ମାନେ ଇଲେକ୍ସନ ସମୟରେ ଆସୁଛନ୍ତି, ଏଟା ଦେବୁ ସେଟା ଦେବୁ ବୋଲି କରି, ଆଉ ସେ ଭୋଟ ଜିତିଲା ପରେ ନାଇଁ କି କିଏ ଆମକୁ ଦେଖୁନାହାନ୍ତି। ଆମର ବହୁତ ଆମର ସବୁ ସବୁ ଅସୁବିଧା ଆମର ଅଛି, କିଏ ଆମକୁ ସାହାଯ୍ୟ କରୁନାହାନ୍ତି। ସେ ଜାଗାରେ ବର୍ଷା ନାହିଁ କି କେତେବେଳେ ହୋଇଯାଉଛି, ସେ ଜାଗାରେ ଆସିପାରୁନାହିଁ କି ଯାଇପାରୁନାହାନ୍ତି। ସେ ଜାଗାରେ ମେଡିକାଲ ଗାଡ଼ି ନାହିଁ କି ଡାକିଲା ବୋଲି କହିଲେ ନାହିଁ କି ଏ ଜାଗାରେ ଆସିପାରୁନାହିଁ। ଗର୍ଭବତୀ ମହିଳାମାନଙ୍କୁ ନାହିଁ କି କେଉଁ ବାଟରେ ମରୁଛନ୍ତି କି ଗାଟରେ ପିଷ୍ଟା ହୋଇଯାଉଛନ୍ତି କି, ଏମିତି ବହୁତ ଅସୁବିଧା ଆଜ୍ଞା। ଆମେ ବିଛାଘାଟି ଗାଁରେ ସରକାରଙ୍କ ଯୋଜନାକୁ ଅନେଇ ବସିଛନ୍ତି ଗ୍ରାମବାସୀ। ଖରାପ ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଅଭାବ ଓ ଆବାସ ଗଫଲାତି ଭଳି ସମସ୍ୟାର ଲମ୍ବା ତାଲିକା ଗ୍ରାମବାସୀଙ୍କ ମୁହଁରେ। ହେଲେ ଏଥିପ୍ରତି କର୍ଣ୍ଣପାତ କରୁଛି କି, ଏବେ ବି ଗାଁରେ କିଛି ଲୋକ ମଇଳା ପାଣି ପିଇ ପୀଡ଼ିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳେ। ହେଲେ ଡାକ୍ତରଖାନା ଯିବାକୁ ରାସ୍ତାଟିଏ ଥିଲେ ତ ଜୀବନ ଜୀବିକା କହିଲେ ଚାଷ ହିଁ ଭରସା। ଆଉ ରାଜ୍ୟରେ ଚାଷୀ କେତେ ଭଲରେ ଅଛି ତାର ଉତ୍ତର ପ୍ରତି ମୁହଁରେ। ଏ ବ୍ରିଜଟା କାହିଁକି କାମ ହେଇପାରୁନି, ଅସୁବିଧା କାରଣ କ'ଣ ରହିଲା ଏଠି, ଯେହେତୁ ଗଭର୍ଣ୍ଣମେଣ୍ଟ ସେ ବ୍ରିଜ ପାଇଁ ବୋଲି ଟଙ୍କା ଦେଉଛି, ଅସୁବିଧା ଏଥିରେ କ'ଣ ରହିଛି? ହଁ, ନିହାତି ସେ ସମ୍ମୁଖୀନ ଭୋଗିବାକୁ ସେମାନେ ଆସୁଛନ୍ତି ଖଟିଆରେ ବୁହା ବୁହି ହେଇକି ତଳଗୁମାଣ୍ଡରୁ, ତଳଗୁମାଣ୍ଡ ଗାଡ଼ି ଗୁଡ଼ାକରୁ ସେମାନେ ନାରାୟଣପାଟଣା ଯାଉଛନ୍ତି କିମ୍ବା ଆମର ସେମିଗୁଡ଼ା ଯାଉଛନ୍ତି। ନାରାୟଣପାଟଣା ବ୍ଲକ ବିଭାଗୀୟ ଅଧିକାରୀ କୁହନ୍ତି ଯାହା ପଚାରିବେ ବିଡିଓକୁ ପଚାରନ୍ତୁ। କାର୍ଯ୍ୟରେ ସମୀକ୍ଷା ଓ ଆନ୍ତରିକତାର ଅଭାବ ସାଙ୍ଗକୁ ଦୋଷ ଲଦାଲତି ଭିତରେ ବଳି ପଡ଼ିଯାଉଛନ୍ତି ନିରୀହ ବିଝାଘାଟି ଗାଁର ଲୋକ। ନାରାୟଣପାଟଣା ଲକ୍ଷ୍ମୀପୁରରୁ ବଂଶୀଧର ହାଲୱାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।